ନମସ୍କାର, ଜୟ ଜଗନ୍ନାଥ। ଚିତଉ ପିଠା ପ୍ରଣାଳୀ ମୁଁ ଆପଣଙ୍କୁ ଦେଖାଉଛି। ଅରୁଆ ଚାଉଳ ମୁଁ ନେଇଛି 2 ତାଟିଆ। ଏଠି ଅଳ୍ପ କିଛି ନଡ଼ିଆ କାଟିକି ରଖିଛି, ନଡ଼ିଆ କୋରା ଏଠି ରଖିଛି ଏବଂ ତା ଗୁଜୁରାତି ଚାରିଟି ରଖିଛି ଆଉ କଞ୍ଚା କ୍ଷୀର ଏଠି ଅଛି। ଏସବୁକୁ ମିଶେଇକିନି ଗ୍ରାଇଣ୍ଡିଙ୍ଗ ହେବ। ତାପରେ ଆପଣଙ୍କର ଯେଉଁ ଗୁଜୁରାତି ଅଛି, ସେ ଗୁଜୁରାତିକି ଆପଣଙ୍କର ଗୁଣ୍ଡ କରିକି ସେଥିରେ ପଡ଼ିବ। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ସେଥିରେ ଚିନି ବା ଯାହାର ସ୍ୱାଦ ଅନୁସାରେ, ଯିଏ ଗୁଡ଼ ପକେଇକି, ଚିନି ଯଦି ନ ଖାଇବାକୁ ଚାହୁଁଛନ୍ତି, ତାହେଲେ ଗୁଡ଼ ପକେଇ ପାରିବେ ଏବଂ ଲୁଣ ପକେଇବେ। ଲୁଣ ପକେଇକି ତାକୁ କିଛି ସମୟ ରଖି ବାଟି ସାରିଛି। ସେଥିରେ ଅଳ୍ପ କିଛି ନଡ଼ିଆ କୋରା, କଟା ନଡ଼ିଆ, ଗୁଜୁରାତି ଗୁଣ୍ଡ, ଲୁଣ, ଚିନି, କିସମିସ୍ ପକେଇ ରଖିଲି ତାକୁ। ଦେଖନ୍ତୁ, ଗୋଳେଇ ରଖିଥିବା ଆଣକୁ ମୁଁ ଲୋ ଫ୍ଲେମ୍ ବା ଧୀରା ଆଞ୍ଚରେ ଦେଉଛି। ଭଲକି ଗୋଳେଇ ଗୋଳେଇ ଏମିତି ଦେବେ। ଦେଇ ସାରିବା ପରେ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେବେ, କିଛି ସମୟ ପରେ ତାକୁ ଖୋଲିବେ, ପିଠା ପ୍ରସ୍ତୁତ ହେଇଯାଇଥିବ। ପିଠା ଏବେ ପ୍ରସ୍ତୁତ ହେଇସାରିଛି। ତଳ ପଟଟା ଦେଖନ୍ତୁ କେମିତି ଲାଲ ହେଇଛି। ବେଶୀ ସମୟ ଲାଗେନି, ଖୁବ୍ କମ୍ ସମୟ ଭିତରେ ପିଠା ପ୍ରସ୍ତୁତ ହେଇଯାଏ। ଚିତଉ ପିଠା ଏଇ ପ୍ରଣାଳୀରେ ସମସ୍ତେ କରିବେ, ପିଠା ନରମ ବି ହେବ ଏବଂ ସମସ୍ତେ ଖାଇପାରିବେ। ନୂଆ ଭିଡ଼ିଓ, ତେଣୁ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। କେଉଁଠୁ କିଏ ଦେଖୁଛନ୍ତି, ମତାମତ ଦେବେ। ଧନ୍ୟବାଦ।